ମାଆର ସମସ୍ତେ ଆଶୀର୍ବାଦ ପାଇବେ। ଆଜି ମକର ସଂକ୍ରାନ୍ତି, ଏଠି ମକର ଯାତ୍ରା ହେଉଛି, ସେଇଟା ଦେଖିବା ପାଇଁ ଆସିଛୁ। କ'ଣ ଏମିତି ଦର୍ଶନ କରିବା ପାଇଁ ଆସିଛୁ, କେବେ ତ ଆସିନଥିଲୁ। ବହୁତ ଭଲ ପୂଜା ହେଉଛି, ଦେଖିଲୁ, ଭଲ ଲାଗୁଛି। ମହାଶକ୍ତି ଶ୍ରୀ ରାମଚଣ୍ଡୀ ଏହି କାଳରୁ ଏଠି ବସିଛନ୍ତି। ନା ଓଡ଼ିଶା ଇତିହାସ ଆମେ ଆଡ଼େଇଥିଲୁ, ଯାହା 900 ଖ୍ରୀଷ୍ଟାବ୍ଦ ତଳେ ମା ଏଠି ବସିଛନ୍ତି। ତାଙ୍କର ମକର ସଂକ୍ରମଣ ହେଉଛି ଜନ୍ମ ଉତ୍ସବ ସୁନାବେଶ, ଆଜି ହେଉଛି ଅପର୍ଣ୍ଣା ବେଶ। ଅପର୍ଣ୍ଣା ବେଶ ସମସ୍ତଙ୍କୁ ସେ କୋଳରେ ଧରିକିରି ଗେଲ କରିକିରି ସମସ୍ତଙ୍କୁ ଖେଳଉଛି। ଅନ୍ନଭଣ୍ଡାର ବି ଖୋଲି ଦେଇଛି, ମହାଯଜ୍ଞ ତା'ର ଚାଲିଛି, ଏଇସବୁ ତା'ର ସବୁ ଚାଲିଛି। ଆମର ଏକାଦଶୀରୁ ଆରମ୍ଭ ହୁଏ, ତାପରେ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ସଂକ୍ରାନ୍ତିରେ ପୂର୍ଣ୍ଣା ହୁଏ, ପାଞ୍ଚ ଦିନ କାଳ ଯଜ୍ଞ ଆରମ୍ଭ ହୁଏ ମକର ସଂକ୍ରମଣ। ତାପରଠୁ 14 ତାରିଖକୁ ମକର ସଂକ୍ରାନ୍ତିରୁ ଏସବୁ ଚାଲିବ। ଆମର ଯଜ୍ଞ ଦୀର୍ଘ 21 ବର୍ଷ ହେଲା ଚାଲିଛି, ଆଉ ପ୍ରାୟ 42 ଖଣ୍ଡ ମୌଜାରୁ ଆସି ଏଠି ମହିଳାମାନେ ଏ ବର୍ଷ 2008 କୌଣସି ଯାତ୍ରୀ ଆସିଥିଲେ। ଆମର 4 ଦିନ ଧରି ଯଜ୍ଞ ଚାଲେ, ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ, ବ୍ରାହ୍ମଣୀ ନଦୀର ଦୃଶ୍ୟ ଏବଂ ବିରାଟ ଆମର କାନନ ତା'ର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମୁଗ୍ଧ କରେ। ଏଇଟା ଗୋଟେ ମଧ୍ୟ ପିକନିକ୍ ସ୍ପଟ, ତେଣୁ ଲୋକମାନେ ଆଗ୍ରହରେ ଆସୁଛନ୍ତି। ରାମଚଣ୍ଡୀ ଠାକୁରାଣୀଙ୍କର ମହାତ୍ମା ରହିଛି, ପ୍ରତ୍ୟକ୍ଷ ଠାକୁରାଣୀ ଦ୍ୱାଦଶ ଶତାବ୍ଦୀର ଠାକୁରାଣୀ ପ୍ରତିଷ୍ଠା ହୋଇଛନ୍ତି, ତେଣୁ ଲୋକମାନଙ୍କର ଭାରି ଆଗ୍ରହ। Thank you.